ଆଉ କ'ଣ ସବୁ ଭଲ ଅଛନ୍ତି? ହଁ ଭଲ। ଗୋଟେ ଅଫିସର ଚଏସ୍ର ଗୋଟେ ନିପ୍ଟା ଦିଅନ୍ତୁ। ଆଜ୍ଞା ଭାଇନା ଯଦି କିଛି ମାଇଣ୍ଡ ନ କରିବି ଗୋଟେ କଥା କହିବି। ଏଇଟା ଟିକେ ଢାଳି ଦିଅନ୍ତୁ ଗ୍ଲାସ୍ରେ। ଆଉ ତମେ ନିଜେ ଢାଳି ପିଉନ। ଆକ୍ଚୁଆଲି ସେ ଘଟଣା ଅଲଗା, ଆପଣ ଟିକେ ଢାଳି ଦେଉନାହାନ୍ତି, ଟିକେ ଢାଳି ଦିଅନ୍ତୁ, ପଛରେ ଜାଣିପାରିବେ ଯେ ଢାଳନ୍ତୁ, ଟିକେ ଢାଳି ଦିଅନ୍ତୁ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ଟିକେ ୱେଟ୍। ତାହେଲେ ମୁଁ ଟିକେ ମିନେରାଲ ୱାଟର ମିଶାଏ। ହଁ ବାସ୍, ଟିକେ ପିଆଇ ଦିଅନ୍ତୁ। ତୁ କ'ଣ ଗଜପତି? ତୋତେ ଆମେ ମଦ ଢାଳି ଦେବୁ, ମଦ ତୋତେ ପିଆଇ ଦେବୁ, ତାପରେ କହିବୁ ମୋତେ ନେଇ ଘରେ ଆଣିକି ଶୁଆଇ ଦିଅ, ତାପରେ କହିବୁ ମୋତେ ବିଞ୍ଚି ଦିଅ, ମୋତେ ଟିକେ ଲୁଙ୍ଗି ଟେକିକି ଟିକେ ପବନ ସୋଲୁ ସୋଲୁ କରିଦିଅ। ଆକ୍ଚୁଆଲି ଆପଣ ମୋତେ ଭୁଲ ବୁଝିଲେ। ମୁଁ ନୂଆ ବାହା ହେଇଛି ତ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆକ୍ଚୁଆଲି ସେ ରାଣ ନିୟମ ପକେଇ କହିଛି ଯେ ମଦ ଛୁଇଁବନି ବୋଲି। ସେଥିପାଇଁ ଆପଣ ଯଦି ଟିକେ ମୋତେ ପେଇ ଦେଇଥାନ୍ତେ ତା ରାଣଟା ରହିଯାଇଥାନ୍ତା। ଓ ତୋର ତାହେଲେ ଲେଡିଜ୍ ପ୍ରୋବ୍ଲେମ୍ ନା? ତୁ କହିଥାନ୍ତୁ ଆରେ ମଦ କିଣିବାକୁ ଆଉଥିବା ଅଧାରୁ ଅଧିକ ପରସେଣ୍ଟ ଲୋକଙ୍କର ସେଇ ସମାନ ପ୍ରୋବ୍ଲେମ୍। ତୁ କହିଥିଲେ ମୋତେ ତ ନିଜେ ପିଆଇ ଦେଇଥାନ୍ତି। ଛାଡ଼, ମାରି ତ ସାଇଲିଣି, ଆଉ କ'ଣ ମାଡ଼ ଫେରେଇ ହବ? ଛାଡ଼, ମୁଁ ତତେ ପେଇ ଦଉଛି, ତୁ ପିଇ ଦେ। ଆସିଛି ଆଜ୍ଞା, ରହିଲି। କ'ଣ ନେବେ? ତାଙ୍କୁ ଯୋଉ ନିପ୍ଟା ଦେଲେ ମୋତେ ଗୋଟେ ଦଉନାହାନ୍ତି, ଢାଳିକି ଟିକେ ପିଆଇ ଦଉନାହାନ୍ତି। ତାଙ୍କୁ ଯେମିତି ପିଆଇଥିଲେ। କ'ଣ ତମ ସ୍ତ୍ରୀ ବି ତମକୁ କହିଛି ମଦ ନ ଛୁଇଁବା ପାଇଁ? ନାଇଁ ତ ମୁଁ ତ ବାହା ହେଇନି। ଇଆଡ଼ିକି ଟିକେ ଶୁଣିଲ, ତାକୁ ପିଆଇଲ।